Mini vlog. ସକାଳୁ ଉଠି ମୁଁ ଆଜି ଟିକେ ଶାଗ କାଟୁଥିଲି, କାରଣ ମୋତେ ଟିକେ ଶାଗ ଖାଇବାର ଇଚ୍ଛା ଥିଲା। ଦିଦି ଏଠି ମଟର ଆଳୁ ତରକାରୀ ରାନ୍ଧୁଥିଲେ। ମୋ ମା ମୋ ଭାଇକୁ ଖୋଜୁଥିଲେ, ବଟ୍ ମୋ ଭାଇ କ'ଣ କରୁଛି ଦେଖନ୍ତୁ। ମୋବାଇଲ ନେଇଥିଲା ପାଠ ପଢ଼ିବ ବୋଲି, ବଟ୍ ସିଏ ଗୋଟେ ଜାଗାର, ବହି ଗୋଟେ ଜାଗାର, ବ୍ୟାଗ୍ ଗୋଟେ ଜାଗାର। ଆଉ ମୁଁ ଯେମିତି ତାକୁ ଧମକେଇଲି, ଗୁରୁଜୀ ପାଖରେ କହିଦେଇ, ମୋ ମୋବାଇଲ ମୋ ହାତରୁ ଛଡ଼େଇ ନେଉଥିଲା। ଆଜିକାଲି ଏତେ ଦୁଷ୍ଟାମି କରୁଛି, ତାକୁ ସମ୍ଭାଳିବାର ବି ମୁସ୍କିଲ। ତାପରେ ଦିଦି ଆଣି ମୋତେ ଟିକେ ତରକାରୀ ଦେଉଥିଲେ ଚାଖିବା ପାଇଁ। ମୁଁ ତ ବଡ଼ ଗୋଟେ ଚାଖିଆ ବାଲାଟେ ନା, ସେଇଥିପାଇଁ ମୋତେ ଦେଉଥିଲେ। ଆଉ ଘରେ ଆଜି ଆକ୍ଚୁଆଲି କେହି ନଥିଲେ। ମୋତେ ଦାୟିତ୍ୱ ଦେଇକି ଯାଇଥିଲେ ଯେ ଭାତ ରାନ୍ଧିବା ପାଇଁ, ସେଇଟା ପୁଣି ଚୁଲିରେ। ସିରିୟସଲି, ମୋତେ ଆଜି ଏମିତି ଫିଲ୍ ହେଲା ଯେ ଯେଉଁଠୁ ବି ଅଧିକା କଷ୍ଟକର ଭାତ ରାନ୍ଧିବା। ଆପଣମାନେ ଏଇଠି ଦେଖୁଛନ୍ତି, ମୁଁ ବି ଖାଉଛି, ମୋ ଭାଇ ବି ଖାଉଛି, ବଟ୍ ମୁଁ ଖାଉଥିବା ଏଇ ଚିଙ୍ଗିଡ଼ିଟା ଗୋଟେ ମିନିଟ୍ ଭିତରେ ମୋ ଥାଳିରୁ ଗାୟବ ହେଇଗଲା। ସେଇଟା ପୁଣି ମୋ ଭାଇ ଗାୟବ କରିଥିଲା। ଦେଖୁଛନ୍ତି ତ, ବଡ଼ ହେବାର କେତେ କ'ଣ କଷ୍ଟ ସହିବାକୁ ପଡ଼ୁଛି। ତାପରେ ଉପରଓଳା ତା ଗୁରୁମା ତାକୁ କୁଟୁସକୁ ପଢ଼େଇବାକୁ ଆସିଥିଲେ। ସନ୍ଧ୍ୟା ଟାଇମ୍ରେ ଟିକେ କାମ ଦାମ ସାରିକି ଆମେ ଟିକେ ବାହାରକୁ ଟିକେ ବୁଲିବାକୁ ଯାଇଥିଲୁ। ଏମିତି ଖେଳୁଥିଲୁ ସେଇଠି ସାମ୍ନାରେ, ଘର ସାମ୍ନାରେ। ଆଉ କୁଟୁସ ମୋତେ ଆଣିକି ଫୁଲ ଦେଲା ଯେ ମାଉସୀ, ମୁଣ୍ଡରେ ଲଗାଅ। ଆମେ ଏଇଠି ତିନି ଜଣ ମିଶିକି ଖେଳୁଥିଲୁ। ମୁଁ ଆକ୍ଚୁଆଲି ଘରକୁ ଆସିଲେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ସମସ୍ତଙ୍କ ସହିତ ବହୁତ ଭଲ ଲାଗେ। ୟାର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା। ମୁଁ ୟାକୁ ଏଠି ଧମକଉଥିଲି ଯେ ତୁ ଆଜି ଯାହା ଯାହା ବି ଦୁଷ୍ଟାମି କରିଛି, ମୁଁ ସବୁ ଗୁରୁଜୀକୁ କହିଦେବି। ଏଇଠି ହାତ ଯୋଡ଼ି କହୁଥିଲା, "ପ୍ଲିଜ୍ ଦିଦି, ମୁଁ ଆଉ ଦୁଷ୍ଟାମି କରିବିନି, ଗୁରୁଜୀଙ୍କୁ କହିବନି।" ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ମାମାଦି ସନ୍ଧ୍ୟା ଦେଉଥିଲା। ଆମେ ତିନି ଜଣ ମିଶିକି ପ୍ରାର୍ଥନା କଲୁ। ବହୁତ ଦିନ ପରେ ଆଜି ମୁଁ ଟିଭି ଦେଖିଲି, ସେଇଟା ପୁଣି ଏଇ ମୁଭି। ଏଇ ମୁଭିଟା ମୋତେ ବହୁତ ଭଲ ଲାଗେ। ତା ମା ଏଠି ତାକୁ କହୁଥିଲା, ବଟ୍ ସିଏ ଏଠି ମୋତେ ପ୍ରପୋଜ୍ କରୁଥିଲା। ପୁରୀରୁ ଆଜି ମହାପ୍ରସାଦ ଆସିଥିଲା। ମହାପ୍ରସାଦ ଟିକେ ପାଇଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।